ସରକାରଙ୍କ ଦ୍ୱାରା ବଡ଼ ଘୋଷଣା, ଶ୍ରମିକମାନଙ୍କୁ ମିଳିବ ବଡ଼ ଫାଇଦା। ସାରା ଦେଶରେ ତାପମାତ୍ରା 40 ଡିଗ୍ରୀ ପାର ହୋଇଥିବା ବେଳେ କେତେକ ସ୍ଥାନରେ 46 ଡିଗ୍ରୀ ମଧ୍ୟ ଅତିକ୍ରମ କରିସାରିଲାଣି। ଏହି ସମୟରେ ଲୋକମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାର ଏକ ବଡ଼ ସୂଚନା ଜାରି କରିଛନ୍ତି। କେନ୍ଦ୍ର ଶ୍ରମ ମନ୍ତ୍ରାଳୟ ପକ୍ଷରୁ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ବିଶେଷ କରି ଯେଉଁମାନେ ବାହାରେ ଶାରୀରିକ ପରିଶ୍ରମ କରୁଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷା ପ୍ରତି ସରକାର ପଦକ୍ଷେପ ନେଇଛନ୍ତି। ସରକାର କହିଛନ୍ତି ଯେ ଯେଉଁ ସ୍ଥାନରେ ଶ୍ରମିକମାନେ ଶାରୀରିକ ପରିଶ୍ରମ କରୁଛନ୍ତି ସେଠି ଅଂଶୁଘାତ ଓ ଖରା ଦାଉରୁ ସେମାନଙ୍କୁ ରକ୍ଷା କରିବା ପାଇଁ ସ୍ଥାନୀୟ ପ୍ରଶାସନ ବ୍ୟାପକ ବନ୍ଦୋବସ୍ତ କରାଯାଉ। କାମ କରିବା ସମୟରେ ପରିବର୍ତ୍ତନ ଅଣାଯାଉ। କାର୍ଯ୍ୟସ୍ଥଳରେ ପର୍ଯ୍ୟାପ୍ତ ପରିମାଣ ପାନୀୟ ଜଳ ବନ୍ଦୋବସ୍ତ କରାଯାଉ ଏବଂ କର୍ମଚାରୀମାନଙ୍କ ବିଶ୍ରାମ ପାଇଁ କୁଲିଂ ଏରିଆ, ଆଇସ୍ ପ୍ୟାକ୍ ସହିତ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ଯାହା ଯାହା ଆବଶ୍ୟକ ସେ ସମସ୍ତ ବନ୍ଦୋବସ୍ତ କରାଯାଉ। କର୍ମଚାରୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା, ଥଣ୍ଡା ପାନୀୟ, ORS, ପଙ୍ଖା ଆଦି ବ୍ୟବସ୍ଥା କରିବାକୁ ସରକାର ଘୋଷଣା କରିଛନ୍ତି। ସୁନ୍ଦରଗଡ଼ ଲଇକେରାରେ ମଦଭାଟିର ନବୀକରଣକୁ ବିରୋଧ କଲେ ଗ୍ରାମବାସୀ। ଗ୍ରାମବାସୀ ସହ ଏରିଆ ଲୋକ ମଦ ଲାଗି ଅନେକ ଯୁବକ ଏବଂ ବୃଦ୍ଧ ବ୍ୟକ୍ତିଙ୍କ ଜୀବନ ନଷ୍ଟ ହେବା ସହିତ ପରିବାରରେ ଅଶାନ୍ତି ଏବଂ ଅଭାବ ଦେଖାଯାଇଛି। ପୁଣି ଅନେକ ଲୋକଙ୍କ ମୃତ୍ୟୁ ମଧ୍ୟ ଘଟିଛି ଖୁବ୍ କମ୍ ଦିନରେ। ତେଣୁ ଗାଁକୁ ମଦମୁକ୍ତ କରିବାକୁ ଏକାଠି ହେଲେ ହଜାର ହଜାର ମହିଳା। ପ୍ରଶାସନର ସ୍ୱତନ୍ତ୍ର ଗ୍ରାମ ସଭାରେ ମଦଭାଟି ହଟାଅ, ପରିବାର ବଞ୍ଚାଅ ନାରା ଶୁଣିବାକୁ ମିଳିଛି। ରାତିସାରା ଉଜାଗର ରହି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ଗାଡ଼ି ଚାଳକମାନଙ୍କୁ ଲାଗିବ ପୁଣି ଏକ ଝଟକା। ଆସନ୍ତାକାଲିଠାରୁ କଡ଼ାକଡ଼ି ଯାଞ୍ଚ ହେବ। ଟ୍ରାଫିକ୍ ନିୟମ ପାଳନ କରୁନଥିଲେ ଅତିରିକ୍ତ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଣିକି ମାଲବାହୀ ଯାନଯାତ୍ରୀ ପରିବହନ କଲେ ସମ୍ପୃକ୍ତ ଗାଡ଼ିର ପଞ୍ଜୀକରଣ କ୍ୟାନସେଲ୍ କରାଯିବ ବୋଲି କୁହାଯାଇଛି। ଇଲେକ୍ଟ୍ରିକ୍ ବାଣ ବିସ୍ଫୋରଣରେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତ ଯୁବକ ହେଉଛନ୍ତି ମଙ୍ଗଳାଘାଟ ପାଇକ ସାହିର 19 ବର୍ଷୀୟ ଶ୍ରଦ୍ଧାନନ୍ଦ ମଲ୍ଲିକ ଓରଫ ଡକାନାମ ସାନୁ। 6 ମାସର ଗର୍ଭବତୀ ସ୍ତ୍ରୀଟେ ଅଛି ଏବଂ ଆଜି ଥିଲା ଭଉଣୀର ବିବାହ। ଖଣ୍ଡିଆ ବନ୍ଧର ଏକ ବିବାହ ମଣ୍ଡପରେ ଇଲେକ୍ଟ୍ରିକ୍ ବାଣ ପ୍ରସ୍ତୁତ କଲାବେଳେ ଗତକାଲି ଏହି ଘଟଣାଟି ଘଟିଛି। ହସ୍ପିଟାଲକୁ ସ୍ଥାନାନ୍ତର କରୁଥିବା ବେଳେ ରାସ୍ତାରେ ଯୁବକଙ୍କର ମୃତ୍ୟୁ ଘଟିଛି। ଓଲଟି ପଡ଼ିଲା ବସ୍। କଟକ 16 ନମ୍ବର ଜାତୀୟ ରାଜପଥର ଟାଙ୍ଗୀ ନିକଟରେ ପିକଅପ୍କୁ ଧକ୍କା ଦେଇ ଓଲଟିଲା ଯାତ୍ରୀବାହୀ ବସ୍। ଚକାନୟନ ନାମକ ଯାତ୍ରୀବାହୀ ବସ୍ଟି ଯାଜପୁର ସିଂହପୁରରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ବେଳେ ଟାଙ୍ଗୀ ନିକଟରେ ଦୁର୍ଘଟଣା ଘଟିଛି। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତରବା ଗ୍ରାମରେ ବିଦ୍ୟାଳୟର ଫାଟକ ସମ୍ମୁଖରେ ଥିବା ଶିମିଳି ଗଛରେ ବାଘୁଆ ମହୁମାଛି ଫେଣା ଦ୍ୱାରା ଗାଁ ଲୋକେ ଆତଙ୍କିତ। ଆକ୍ରମଣରେ 12 ଆହତ ହୋଇଛନ୍ତି। ସୋସିଆଲ ମିଡ଼ିଆରେ ଏବେ ଗୋଟିଏ ନ୍ୟୁଜ୍ ଭାଇରାଲ ହେବାରେ ଲାଗିଛି। ଏହି ଘଟଣାଟି କେନ୍ଦୁଝର ଜିଲ୍ଲାର ପାଟନା ଥାନା ସୀମା ଅନ୍ତର୍ଗତ ମଲ୍ଲିପଶି ଗାଁରେ ଅପରାହ୍ନ ପ୍ରାୟ 1 ଘଣ୍ଟା ସମୟରେ ଘଟିଥିଲା। 27 ଏପ୍ରିଲରେ ଓଡ଼ିଶାର ଜଣେ ବ୍ୟକ୍ତି ବ୍ୟାଙ୍କରୁ ଟଙ୍କା ଉଠାଣ ପାଇଁ ଯାଇଥିଲେ, କିନ୍ତୁ ସେହି ବ୍ୟାଙ୍କ ଆକାଉଣ୍ଟଟି ସେହି ବ୍ୟକ୍ତିଙ୍କର ଭଉଣୀ ନାଁରେ ଥିଲା। ତେଣୁ ବ୍ୟାଙ୍କ ସେହି ବ୍ୟକ୍ତିକୁ ତାଙ୍କ ଭଉଣୀର ଉପସ୍ଥିତିକୁ ଚାହୁଁଥିଲେ, କିନ୍ତୁ ସେହି ଭଉଣୀଙ୍କର କିଛି ଦିନ ପୂର୍ବରୁ ମୃତ୍ୟୁ ଘଟିଛି। ତେବେ ବ୍ୟାଙ୍କ ସେହି ଭଉଣୀଙ୍କର ଡେଥ୍ ସାର୍ଟିଫିକେଟ୍ ମାଗିଥିଲେ। ତେବେ ସେହି ବ୍ୟକ୍ତିଙ୍କ ସହିତ ବ୍ୟାଙ୍କର ଟିକେ କୁହାକୁହି ହୋଇଥିଲା। ସେଇଥିରୁ ବ୍ୟକ୍ତି ଜଣକ ଯାଇ ସେହି ମୃତ ଭଉଣୀଙ୍କର ମଢ଼ା ବା ମୃତ ଶରୀରକୁ କାଢ଼ି ନେଇ ବ୍ୟାଙ୍କକୁ ଆସିଥିଲେ। କାଳକ୍ରମେ ପୋଲିସ ଆସି ଘଟଣାକୁ ଯାଞ୍ଚ କରି ସମାଧାନ କରିଥିଲେ। ଓଡ଼ିଶାର କେତେକ ଜିଲ୍ଲାରେ ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ମଧ୍ୟ ନିଆଯାଇଛି। କେତେକ ସ୍ଥାନରେ ଝଡ଼ ବାତ୍ୟା ସହ ଭାରୀ ବର୍ଷା ହେବାର ସମ୍ଭାବନା ଅଛି। ଲୋକମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। ଚାଷୀମାନେ ମଧ୍ୟ ନିଜ ନିଜର ଫସଲର ସୁରକ୍ଷା କରିବାକୁ ପରାମର୍ଶ କରାଯାଇଛି। ଜମି ମାମଲା ସମୟ ନିର୍ଦ୍ଧାରଣ କରାଯାଇଛି। ସରକାର ଜମି ସମ୍ପର୍କିତ ଯେତେ ମାମଲା ରହିଛି ସେଗୁଡ଼ିକୁ ସମାଧାନ କରିବାକୁ 30 ମେ ପର୍ଯ୍ୟନ୍ତ ସମୟ ଦିଆଯାଇଛି। ଏହାଦ୍ୱାରା ଲୋକମାନେ ଦୀର୍ଘଦିନର ସମସ୍ୟାର ସମାଧାନ ମଧ୍ୟ ପାଇପାରିବେ। ରାଜ୍ୟରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ଓଡ଼ିଶାରେ ଖୁବ୍ ସୁନ୍ଦର ଓ ଜୋରଦାର ପାଳନ କରାଗଲା। ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି।
ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିକିମ୍ ଦେଶ ଭ୍ରମଣ କରିଥିଲେ। ସେଠାରେ ସେ ପ୍ରାୟ 4000 କୋଟିରୁ ଅଧିକ ମୂଲ୍ୟର ବିକାଶ ପ୍ରକଳ୍ପ ଉଦ୍ଘାଟନ କଲେ, ଯେଉଁଥିରେ ହସ୍ପିଟାଲ, ଘର ଓ ଶିକ୍ଷା ପ୍ରତି ଖୁବ୍ ଶୀଘ୍ର ଉନ୍ନତି ଆଣିବ ବୋଲି ଆଶା କରିଛନ୍ତି। ପୁଣି ସେଠାରେ ସେ ଫୁଟବଲ ଖେଳିଥିଲେ ଏବଂ ପ୍ରୋତ୍ସାହନ ଦେଇଥିଲେ ଖେଳ ପ୍ରତି।